ଛାତ ଫାଟି ଆଁ କଲାଣି, ଛଡ଼ ମଧ୍ୟ ଅଧା ଖାଇଯାଇଛି। କାନ୍ଥରୁ ପ୍ଲାଷ୍ଟର ଛାଡ଼ୁଛି, ଛାତରୁ କେତେବେଳେ କେମିତି ସିମେଣ୍ଟ ଛାଡ଼ୁଥିବା ବେଳେ ଭୟରେ ଛାତ୍ରଛାତ୍ରୀ। ବର୍ଷା ଦିନେ ପାଠ ପଢ଼ି ଆସିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବୀରମହାରାଜପୁର ଭଲିଆପଦର ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅତିରିକ୍ତ ଶ୍ରେଣୀ କୋଠରୀରେ ପାଠ ପଢ଼ୁଛନ୍ତି। ଅନ୍ୟପଟେ ବିଦ୍ୟାଳୟର ମୁଖ୍ୟ କୋଠରୀର ଅବସ୍ଥା ନ କହିଲେ ଭଲ। ଛୁଆମାନଙ୍କର ବର୍ତ୍ତମାନ ଯେନ୍ ବିପର୍ଯ୍ୟୟ ସ୍ତର ସେମାନେ ଆସ ଯା କରୁଛନ୍, ଘର ଗୁଡ଼ାକ ତ ସବୁ ଭୁଷୁଡ଼ି ପଡ଼ବାର ଉପରେ ରହିଛେ, ସବୁ ରିପ୍ୟାରିଂ ମାଗୁଛେ। ଯେନ୍ ବାକି ବାଡ଼ା ଗୁଡ଼ାକ ହେବାର କଥା ଆଜିକେ ତିନି ଚାରି ବର୍ଷ ହେଲାନ ଆମେ କମ୍ପ୍ଲେନ୍ କରି ଆସିଲା ପରେ ବି କୌଣସି କେହି ଶୁଣୁନାହାନ୍ତି। ଶିକ୍ଷକ ଯେତିକି ଦରକାର ତାହା ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବା ସଙ୍ଗେ ସଙ୍ଗେ ବ୍ଲକର ଅଧ୍ୟକ୍ଷ ଏବଂ ବିଡ଼ିଓଙ୍କୁ ବି ମଧ୍ୟ ଏଇଟା ଆମେ କହିଲା ପରେ ସେ କିଛି ଶୁଣୁନାହାନ୍ତି। ଛାତ ତ ସବୁ ଖରାପ ହେଲାନ, ଗୋଟେ ବଖରିରେ ସବୁ ଯାକ ଛୁଆ ପଢ଼ୁଛନ୍ ପାଞ୍ଚ ଶ୍ରେଣୀ, ତ ଛାତ ସବୁ ଚଡ଼ା ଛାଡ଼ିକି ସବୁ ଭୁସିଲି ବାହାରିଲାନ ଗଲୁ ଯେ ସବୁ ଯାକ। କେବଳ ଭାଲିଆପଦର ନୁହଁ, ଦେଉଳମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଛାତରୁ ପାଣି ଗଳୁଥିବାରୁ ବର୍ଷା ଦିନେ ପଢ଼ି ଆସିବାକୁ ଡରନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ମଧ୍ୟ ଛୁଆଙ୍କୁ ଛାଡ଼ିବାକୁ ଅମଙ୍ଗ ହେଉଥିବା କହିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଆମ ଦେଉଳମୁଣ୍ଡା ସ୍କୁଲ ପାଣି ଛାତରୁ ଗଳୁଛି, ଆମ ଉପରେ ପଡ଼ିଯିବା ବୋଲି ଡର ଲାଗୁଛି, ଡରି ଡରି ପାଠ ପଢ଼ୁଛି। ଦେଉଳମୁଣ୍ଡା ସ୍କୁଲ ବର୍ତ୍ତମାନ ପାଣିରେ ଛୁଆମାନେ ପଢ଼ି ନାଇଁ ପାର୍ବାର୍, ସେଥିଲାଗି ଟିକେ ସେଥିଲାଗି ଭଲସେ ଟିକେ କରିଦଉନ୍, ଆର୍ ହେଥିଲାଗି ଆମେ ଛୁଆକୁ ବି ଛାଡ଼ବାର୍ ନାହିଁ। ଛାତରେ ପାଣି ଗଳୁଛେ, ବାଉଣ୍ଡ୍ରି ୱାଲ୍ ମାନେ ଛଅ ମାସରେ ବି ସେଟା ଭାଙ୍ଗି ଯାଉଛେ। ତ ମୋଟାମୋଟି ଯଦି କହିମି, ଏ ସରକାର ଗୋଟେ କରପ୍ସନ୍ ସରକାର, ଏଇଟା ଲୋକମାନେ ଜାଣିସାରିଲେନ। ଅପରପକ୍ଷରେ ମରାମତି ପାଇଁ ଟଙ୍କା ଆସିଛି, ବହୁ ଶୀଘ୍ର ମରାମତି ହେବ ବୋଲି କହିଛନ୍ତି ବୀର ମହାରାଜପୁର ବିଡିଓ। ଆମର ଯେତେ ସ୍କୁଲ ଗୁଡ଼ାକ ଅଛି ତାର ରିପେୟାର ମେଣ୍ଟେନାନ୍ସ ବାବଦକୁ ଆମ ପାଖରେ ଫଣ୍ଡିଂ ଆସିଛି ଗଭର୍ଣ୍ଣମେଣ୍ଟରୁ। ଆମେ ଏବେ ବ୍ଲକ ଏଜୁକେସନ୍ ଅଫିସରରୁ ଲିଷ୍ଟ ମାଗିଥିଲୁ, କେଉଁ କେଉଁ ସ୍କୁଲରେ ରିପେୟାର ମେଣ୍ଟେନାନ୍ସ ଦରକାର ଅଛି, ସେ ଆମକୁ ଦେଇଛନ୍ତି ଏବେ। ପ୍ଲସ୍ ଆମର ସରପଞ୍ଚ ମଧ୍ୟ କେତେ ଗୁଡ଼ାଏ ଆପ୍ଲିକେସନ୍ ଦେଇଛନ୍ତି। ତ ଆମେ ଫାଷ୍ଟ ଯେ ସ୍କୁଲରେ ରିପେୟାର ଦରକାର ପଡ଼ୁଛି, ଆମର କନ୍ସର୍ନ ଜେଇକୁ ପଠାଇକିରି ତା'ର ଗୋଟେ ଏଷ୍ଟିମେଟ୍ ଆମେ କରୁଛୁ। ଏଷ୍ଟିମେଟ୍ ହେଲା ପରେ ସେ ଅନୁଯାୟୀ ଆମେ ଫଣ୍ଡିଂ ଜିବିକୁ ପଠାଇବୁ, ଆଉ ବହୁତ ସର୍ଟଲି ଏଇଟାକୁ ରିପେୟାର କରାଯିବ। ସରକାରଙ୍କ ଗୁଣାତ୍ମକ ଶିକ୍ଷାକୁ ନେଇ ଧ୍ୟାନ ଦେଉନଥିବା ବେଳେ କେବଳ ରଙ୍ଗ ମାରି ବିକାଶ ନାଁରେ ଲୁଟୁଛନ୍ତି ସାଧାରଣ ଲୋକଙ୍କ ଟଙ୍କା, ଏଥିପାଇଁ ବଢ଼ୁଛି ସାଧାରଣରେ ଅସନ୍ତୋଷ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।